ଦଶହରାରେ ଖାଉଟିକୁ ରାଜ୍ୟ ସରକାରଙ୍କ ପାର୍ବଣ ଭେଟି, ମାଗଣାରେ ମିଳିବ ମାଣ୍ଡିଆ। ମିଲେଟ୍ ପାଇଁ ଏବେ ଲାଭବାନ ହେବେ ଖାଉଟି ଓ ଚାଷୀ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଧିକାଂଶ ଗରିବ ଆଦିବାସୀ ମାଣ୍ଡିଆ ଚାଷ କରନ୍ତି। ଏହି ଚାରି ଜିଲ୍ଲାରୁ ରେକର୍ଡ ପରିମାଣର ମାଣ୍ଡିଆ ସଂଗ୍ରହ ହେଉଥିବାରୁ ଚାଷୀଙ୍କୁ ପ୍ରୋତ୍ସାହନ ଦେବାକୁ ତତ୍କାଳୀନ ବିଜେଡି ସରକାର 2019 ମସିହାରେ ମାଣ୍ଡିଆକୁ ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍ରେ ସାମିଲ କରିଥିଲେ, କିନ୍ତୁ ତାହା ଅଧାରେ ଅଟକି ଯାଇଥିଲା। ବିଜେପି ସରକାରରେ ଚଳିତ ବର୍ଷ ମାଣ୍ଡିଆ ବଣ୍ଟନ ଉପରେ ଅଧିକ ଫୋକସ୍ କରାଯାଇଛି। ମାଣ୍ଡିଆକୁ ସମସ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାକୁ ନିୟମିତ ଭାବେ ବଣ୍ଟନ ଦିଗରେ ପଦକ୍ଷେପ ନେବେ ସରକାର। ଚଳିତ ବର୍ଷ ସରକାର ଖରିଫ ଋତୁରେ 1 ଲକ୍ଷ କ୍ୱିଣ୍ଟାଲ ମାଣ୍ଡିଆ ସଂଗ୍ରହ ପାଇଁ ପ୍ରସ୍ତାବ ଦେଇଛନ୍ତି। ମାଣ୍ଡିଆରୁ ପ୍ରସ୍ତୁତ ଲଡ଼ୁକୁ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ଦିଆଯିବ। ଆଗରେ ଖାଲି ଚାଉଳ ମିଳୁଥିଲା, ଏବେ ନୂଆ ସରକାର ଆସିଲା ପରଠୁ ଆମକୁ ଚାଉଳ ସାଙ୍ଗରେ ମାଣ୍ଡିଆ ବି ମିଳିଲାନି, କିନ୍ତୁ ମାଣ୍ଡିଆ ଅଧିକ ପଇସା ଦେଇକି କିଣୁଥିଲୁ ବାହାରେ। ଆଉ ଆଗକୁ ନୂଆ ସରକାର ଯାହା ଏଡ୍ କରେ ଆମ ପାଇଁ ସୁବିଧା ହେବ ସରକାର, ସରକାରଙ୍କୁ ଧନ୍ୟବାଦ ଜଣାଇବା କଥା। ଆଗକୁ ଯାହା ବି ଆମକୁ ଖାଦ୍ୟ ସାମଗ୍ରୀ ଯାହା ବି ଅଧିକ ଦେବେ, ଯେଉଁ ଟାଇପ୍ର ରେଟ୍ ହେଲାଣି ସରକାର ଆମକୁ ଏକ୍ସଟ୍ରା ଜିନିଷ ଦେଇକି ଉପକୃତ କରୁଛନ୍ତି। ଓଡ଼ିଶା ସରକାର ହିତାଧିକାରୀଙ୍କୁ ଦଶହରା ଭେଟି ଯୋଗାଇ ଦେଇଛନ୍ତି। ପ୍ରତି ଚାଉଳ କାର୍ଡ଼ ପିଛା ଚାଉଳ ସହିତ ମାଣ୍ଡିଆ ମାଗଣାରେ ଯୋଗାଇ ଦେଇଛନ୍ତି। ଏଣୁ ହିତାଧିକାରୀମାନେ ଉପକୃତ ହେବା ସହିତ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ସରକାରୀ ତଥ୍ୟ ମୁତାବକ ପ୍ରତି ରାସନ କାର୍ଡ଼ଧାରୀଙ୍କୁ 60 କେଜି ମାଣ୍ଡିଆ ବଣ୍ଟନ କରାଯିବ। ସରକାରୀ ସୁଲଭ ବିତରଣ କେନ୍ଦ୍ରରୁ ମାଣ୍ଡିଆକୁ ସଂଗ୍ରହ କରିବେ ହିତାଧିକାରୀ। କୌଣସି ବି ହିତାଧିକାରୀ ମାଣ୍ଡିଆ ପାଇବାରୁ ଯେପରି ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ଯୋଗାଣ ବିଭାଗ ଦୃଷ୍ଟି ଦେବ। ଏଥିପାଇଁ ସରକାରଙ୍କର ରହିଛି କଡ଼ା ନିର୍ଦ୍ଦେଶ। ଏହି ନିଷ୍ପତ୍ତି ପରେ ଜୟପୁର ପୌରାଞ୍ଚଳର 12,256 କାର୍ଡ଼ଧାରୀ ଉପକୃତ ହେବେ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ 28 ୱାର୍ଡ଼ରେ 44,048 ହିତାଧିକାରୀଙ୍କୁ ବଣ୍ଟନ କରିବାକୁ ନିର୍ଦ୍ଦେଶ ରହିଛି। ଆବଶ୍ୟକତା ଅନୁସାରେ ଜୟପୁର ପୌରାଞ୍ଚଳକୁ 8,306 କ୍ୱିଣ୍ଟାଲ ମାଣ୍ଡିଆ ମିଳିବ। ପ୍ରଥମ ପର୍ଯ୍ୟାୟରେ 6,561 କ୍ୱିଣ୍ଟାଲ ମାଣ୍ଡିଆ ଆସିଥିବା ବେଳେ ପୌରାଞ୍ଚଳରେ ଥିବା 30 ସରକାରୀ ସୁଲଭ ବିତରଣ କେନ୍ଦ୍ରକୁ ପଠାଇ ଦିଆଯାଇଛି। ବଳକା 1,745 କ୍ୱିଣ୍ଟାଲ ମାଣ୍ଡିଆ ଗୋଦାମରୁ ଡିପୋକୁ ଆସିବା ପରେ ବଣ୍ଟନ ପାଇଁ ପଠାଇ ଦିଆଯିବ ବୋଲି କହିଛନ୍ତି ଜୟପୁର ପୌରାଞ୍ଚଳ ଯୋଗାଣ ନିରୀକ୍ଷକ। ତ 30 ଡିପୋରେ ଦିଆଯାଉଛି ଜୟପୁର ମ୍ୟୁନିସିପାଲିଟିରେ, ପାଖାପାଖି 12,600 ଲୋକଙ୍କୁ ମାନେ ରାସନ କାର୍ଡ଼କୁ ଦିଆଯାଉଛି। ଏବେ 60 କେଜି ପର ରାସନ କାର୍ଡ଼ 60 କେଜି ମାଣ୍ଡିଆ ଦିଆଯାଉଛି। ଆଗରୁ କେବଳ ଚାଉଳ ପାଉଥିଲେ, ମାନେ 2 ବର୍ଷ ହେଲାଣି ମାଣ୍ଡିଆ ପାଉନଥିଲେ, ଏଇ ବର୍ଷ ପ୍ରଥମ ଥର ପାଇଁ ପୁଣି ମାଣ୍ଡିଆ ଦିଆଯାଉଛି ପ୍ରତ୍ୟେକ କାର୍ଡ଼କୁ 60 କେଜି। କୋରାପୁଟ ଡିଷ୍ଟ୍ରିକ୍ଟର ଆମର ଏଇଟା ହେଉଛି ମୁଖ୍ୟତଃ ହେଉଛି ମାଣ୍ଡିଆ ହେଉଛି ପ୍ରଧାନ ଖାଦ୍ୟ ହିସାବରେ ଚାଲିଛି। ଏ ଯେଉଁ ମାଣ୍ଡିଆରେ ପିଠା କରନ୍ତି, ଯାଉ କରନ୍ତି, ଏସବୁ ଜିନିଷ ଯାହା କରିକି ଲୋକ ବହୁତ ଉତ୍ସାହିତ ଆସିଛି। ତ 60 କେଜି ଲେଖା ନେଉଛନ୍ତି। ଆଉ ଏଇଟା ଏ ଯେଉଁ ନୂଆ ସରକାର ଯେଉଁ ଆସିଲା ସେ ମାଣ୍ଡିଆ ଦେବାରୁ ଆମ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ବହୁତ ଉତ୍ସାହିତ ଲୋକର ଭଲ କାମ ଚାଲିଛି ଏଇଠି। ଚଳିତ ବର୍ଷ ସରକାର ଖରିଫ ଋତୁରେ 1 ଲକ୍ଷ କ୍ୱିଣ୍ଟାଲ ମାଣ୍ଡିଆ ସଂଗ୍ରହ କରିବେ। ଖାଉଟି ଓ ଚାଷୀ ବି ପାଇବେ ଲାଭ। କୋରାପୁଟରୁ କ୍ୟାମେରାମ୍ୟାନ ରବୀନ୍ଦ୍ର ଦାସଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।